ଗତକାଲି ଥିଲା ଜନ୍ମଦିନ। ଜନ୍ମଦିନରେ ଏତେ ମୁଁ ବ୍ୟସ୍ତ ଥିଲି ଯେ ଲୋକମାନେ ବହୁତ ଆସିଥିଲେ। ମୁଁ ଆଉ ଭୋଜିର ଭିଡ଼ିଓଟା ଆଉ ଜନ୍ମଦିନର କେକ୍ କଟା ହେବା ଏଇସବୁ ଭିଡ଼ିଓ ମୁଁ କିଛି କରିପାରିନଥିଲି। ଆଜି ସକାଳୁ ସବୁ କାମ ଦାମ ସାରି ଦେଖିଲି ବେଶୀ ଗିଫ୍ଟ ପାଇନଥିଲେ, 4-5ଟି ଗିଫ୍ଟ ପାଇଥିଲେ। ହେଲା କ'ଣ ହେଲା, ଜନ୍ମଦିନର ତ ଗିଫ୍ଟ ପାଇଛନ୍ତି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବା ଠିକ୍ ହେବ। ସିନା ଭୋଜିର ଭିଡ଼ିଓଟା ସେୟାର କରିପାରିଲିନି, ସେଥିପାଇଁ ଏଇ 4-5ଟା ଗିଫ୍ଟ ଯେଉଁ ପାଇଥିଲି ତାକୁ ଖୋଲିଲି। ଆଉ ଗିଫ୍ଟ ଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା ମଧ୍ୟ। ଆଉ ଏ ଗୋଟେ ସାର୍ଟ ଆଉ ପର୍ସ ଜଣେ ଦେଇଛନ୍ତି, ଆଉ ଜଣେ କଫି କପ୍, ଆଉ 2 ଜଣ ଏଇ ଫଟୋ ଫ୍ରେମ୍ ଦେଇଛନ୍ତି। ଫ୍ରେମ୍ ଗୁଡ଼ା ବହୁତ ସୁନ୍ଦର ବି ହେଇଛି। ଆଉ ଦେଖନ୍ତୁ ଏଇ କପ୍ଟି ମଧ୍ୟ ବହୁତ ଭଲ ହେଇଛି, ଆଉ ସାର୍ଟଟା ବି ବହୁତ ଭଲ ହେଇଛି। ଆଉ ଏଇଟା ଗୋଟେ ଛୋଟ କୁନି ଝିଅଟେ